ରେଳବାଇ ନିଯୁକ୍ତି ବୋର୍ଡର ପରୀକ୍ଷାରେ ଅନିୟମିତତା ଅଭିଯୋଗ, ଏହା ବିରୋଧରେ ଗତକାଲିଠାରୁ ବିହାରରେ ଲାଗି ରହିଛି ଛାତ୍ର ଉତ୍ତେଜନା। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ହିଂସାକାଣ୍ଡ ଦେଖିବାକୁ ମିଳିଛି। ଗୟାରେ ଶତାଧିକ ଆବେଦନକାରୀ ଭାବୁଆପାଟନା ଇଣ୍ଟରସିଟି ଏକ୍ସପ୍ରେସ୍ର ଏକ ବଗିରେ ନିଆଁ ଲଗାଇ ଦେଇଛନ୍ତି। ବଗିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ କେହି ମୃତାହତ ହୋଇନଥିବା ସୂଚନା ରହିଛି, ଫଳରେ ଅଶାନ୍ତ ହୋଇଉଠିଛି ବିହାର। ଆର୍ଆର୍ବି ଏନ୍ଟିପିସି ଫଳାଫଳକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଆଜି ବି ଛାତ୍ରମାନେ ବିହାରର ଅନେକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ଉତ୍ତ୍ୟକ୍ତ ଛାତ୍ରମାନେ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିଲେ। ବିହାରର ଏକ ଷ୍ଟେସନ୍ରେ ଠିଆ ହୋଇଥିବା ଏକ ଟ୍ରେନ୍କୁ ନିଆଁ ଲଗାଇ ଦେବା ସହ ଟେକା ପଥର ମାଡ଼ କରିଥିଲେ। ରେଲୱେ ନିଯୁକ୍ତି ପ୍ରକ୍ରିୟାରେ ଅସନ୍ତୋଷ ବ୍ୟକ୍ତ କରି ଏଭଳି ଆନ୍ଦୋଳନ କରିଛନ୍ତି ଛାତ୍ର। ହିଂସା ପରେ ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରିଜ୍ ବର୍ଗକୁ ଟେଷ୍ଟକୁ ବାତିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିସହ ଆର୍ଆର୍ବି ଅଧୀନରେ ହୋଇଥିବା ନିଯୁକ୍ତି ପରୀକ୍ଷାରେ ପାସ୍ କରିଥିବା ପିଲାମାନଙ୍କର ଫଳାଫଳକୁ ନେଇ ଯାଞ୍ଚ କରାଯିବ ବୋଲି ନିଷ୍ପତ୍ତି କରାଯାଇଛି। ଉଭୟ ପାସ୍ ଓ ଫେଲ୍ କ୍ଷେତ୍ରରେ ଯାଞ୍ଚ କରାଯିବ। ଉଭୟ ପକ୍ଷଙ୍କଠାରୁ ଆବେଦନ ଶୁଣିବା ପରେ ଏକ କମିଟି ରେଲୱେ ମନ୍ତ୍ରୀଙ୍କୁ ରିପୋର୍ଟ ଦେବ। ଏଥିସହିତ ଯେଉଁମାନେ ଟ୍ରେନ୍ ପଡ଼ାଚଳା କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ରେଲୱେ ପକ୍ଷରୁ ସେମାନଙ୍କୁ ନୋଟିସ୍ କରାଯାଇଛି। ଏହି ଭଙ୍ଗାରୁଜାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ରେଲୱେରେ ହେବାକୁ ଥିବା ପରୀକ୍ଷାରେ ବାଦ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଉତ୍ତ୍ୟକ୍ତ ଛାତ୍ରମାନଙ୍କୁ ଶାନ୍ତ ରହିବାକୁ ନିବେଦନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଯୁକ୍ତି ଆଶାୟୀମାନଙ୍କୁ ହିଂସା ନ କରିବାକୁ ଅନୁରୋଧ କରିଛନ୍ତି ଅଶ୍ୱିନ। ସେ କହିଛନ୍ତି, ମୁଁ ଛାତ୍ରମାନଙ୍କୁ ଅନୁରୋଧ କରୁଛି ଯେ ରେଳ ହେଉଛି ଆପଣଙ୍କର ସମ୍ପତ୍ତି, ଦୟାକରି ଏହାକୁ ନଷ୍ଟ କରନ୍ତୁ ନାହିଁ। ଆମେ ଆପଣଙ୍କର ସମସ୍ୟାର ସମାଧାନ କରିବୁ। ପରୀକ୍ଷାର ଫଳାଫଳ ସ୍ୱଚ୍ଛ ଓ ନ୍ୟାୟପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି।